ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ୍‌ଲାଇନ୍ସ ଉପରେ। ବ୍ୟାପମ୍ ଟିମ୍‌ରୁ କର୍ମଚାରୀ କାଢି ନେଲା ସିବିଆଇ। ଦୁଇଟି ଇଞ୍ଜିନ୍ ବିଶିଷ୍ଟ ବିମାନରେ ଯାତ୍ରା କରିବେ ହେଭିୱେଟ୍ ନେତା। ଦିଲ୍ଲୀରେ ଓଡ଼ିଶା ପର୍ବ, ଦ୍ୱିତୀୟ ସନ୍ଧ୍ୟାରେ ଯୋଗ ଦେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବୈଜୟନ୍ତ। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନ୍ଭୋଗୀଙ୍କୁ ମିଳିବ ବକେୟା ପ୍ରାପ୍ୟ। ମେ 1ରୁ ଓଡ଼ିଆ ଅଫିସର ସୀତାଂଶୁକର ହେବେ ପିଆଇବି ମୁଖ୍ୟ। ମାଓବାଦୀ ନେତା ସବ୍ୟସାଚୀ ଲଢ଼ିବେ ବିଜେଡ଼ିରୁ, କହିଲେ ମିଲିପଣ୍ଡା। ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ବ୍ୟାପମ୍ ଟିମ୍‌ରୁ କର୍ମଚାରୀ କାଢି ନେଲା ସିବିଆଇ। ଗୋଟିଏ ଦିନରେ ହେଲା 20 ବଦଳି। 50ରୁ ଅଧିକ ମାମଲା ପଡ଼ି ରହିଥିଲେ ମଧ୍ୟ ସିବିଆଇ ତାର ଭୋପାଳର ସ୍ପେଶାଲ ବ୍ୟାପମ୍ ସ୍କ୍ରାମ୍ ବ୍ରାଞ୍ଚରୁ 20 ଜଣ ଅଧିକାରୀଙ୍କୁ ବଦଳି କରିଛି। ଏହି ଅଧିକାରୀମାନେ ସିବିଆଇର ଦିଲ୍ଲୀ ସ୍ଥିତ ଦୁର୍ନୀତି ନିବାରଣ ଶାଖାକୁ ବଦଳି ହୋଇଛନ୍ତି। 2016ରେ ସିବିଆଇ ତାର ପ୍ରଫେସର୍ସ କଲୋନୀ ଅଫିସରେ ବ୍ୟାପମ୍ ଶାଖା ଖୋଲି ଡିଆଇଜି, ଏସ୍ପି, ଡିଏସ୍ପି ସମେତ ଶତାଧିକ କର୍ମଚାରୀ ନିଯୁକ୍ତି କରିଥିଲେ। ନିକଟରେ 20 ଜଣ କର୍ମଚାରୀଙ୍କ ବଦଳିକୁ ମିଶାଇ ଗତ 6 ମାସ ମଧ୍ୟରେ ସେଠାରୁ 70%ରୁ ଅଧିକ କର୍ମଚାରୀ ବଦଳି ହୋଇଗଲେଣି। ଶତାଧିକ ମାମଲାରେ ଲୋକଙ୍କୁ ଚାର୍ଜସିଟ୍ କରାଯାଇ ତଦନ୍ତ ଚାଲିଛି। ରୁଟିନ୍ ଧାରାରେ କିଛି ଅଧିକାରୀଙ୍କୁ ବଦଳି କରାଯିବ। ଶାଖାକୁ ବନ୍ଦ କରାଯିବାର କୌଣସି କାରଣ ନାହିଁ, ହେଲେ ଏହା ରାଜନୈତିକ ଚାପରେ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବ୍ୟାପମ୍ ସ୍କାମରେ ବହୁ ହେଭିୱେଟ୍ ନେତା ସାମିଲ ଥିଲେ, ଯାହାକୁ ନେଇ ସିବିଆଇ ତଦନ୍ତ କରୁଛି। ତେବେ ଏହି ବଦଳି ହେବା ପରେ ତଦନ୍ତରେ ଭଟ୍ଟା ପଡ଼ିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୁଇଟି ଇଞ୍ଜିନ୍ ବିଶିଷ୍ଟ ବିମାନରେ ଯାତ୍ରା କରିବେ ହେଭିୱେଟ୍ ନେତା। ଦୁଇଟି ଇଞ୍ଜିନ୍ ବିଶିଷ୍ଟ ବିମାନରେ ଯାତ୍ରା କରିବେ ହେଭିୱେଟ୍ ନେତା। ଜାରି ହେଲା ସରକାରୀ ଗାଇଡ୍‌ଲାଇନ୍। ବିମାନ ତଥା ହେଲିକପ୍ଟର ଦୁର୍ଘଟଣା ବଢ଼ୁଥିବାରୁ ଅକାଳ ମୃତ୍ୟୁ ରୋକିବା ପାଇଁ ଓଡ଼ିଶା ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗାଇଡ୍‌ଲାଇନ୍ ଜାରି କରାଯାଇଛି। ଗାଇଡ୍‌ଲାଇନ୍ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ, ବିଧାୟକ ଓ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତା ଓ ଭିଆଇପି ଅଧିକାରୀ ଓ ଅତିଥିମାନେ ଦୁଇଟି ଇଞ୍ଜିନ୍ ବିଶିଷ୍ଟ ବିମାନରେ ଯାତ୍ରା କରିବେ। କୌଣସି ରାଜନେତା ରାଜ୍ୟ ଭିତରେ ବା ବାହାରକୁ ଯାତ୍ରା ପାଇଁ କେଉଁଭଳି ସରକାରୀ ବା ଘରୋଇ ବିମାନ, ଏୟାରକ୍ରାଫ୍ଟ, ହେଲିକପ୍ଟର ବ୍ୟବହାର କରିବେ ସେ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜନେତାମାନେ ସ୍ୱତନ୍ତ୍ର ଭାବେ ବିମାନ ଯାତ୍ରା ବେଳେ 2ଟି ଇଞ୍ଜିନ୍ ଥିବା ଏୟାରକ୍ରାଫ୍ଟ ବା ହେଲିକପ୍ଟର ବ୍ୟବହାର କରିବାକୁ କୁହାଯାଇଛି। ବେଳେବେଳେ ବୈଷୟିକ ତ୍ରୁଟି ଦେଖାଯାଉଥିବାରୁ ଅନେକ ଦୁର୍ଘଟଣା ଘଟୁଛି। ସେହିଭଳି ବିମାନ ଉଡ଼ାଣ ପୂର୍ବରୁ ଏହାକୁ ଏରୋନଟିକାଲ ମେଣ୍ଟେନାନ୍ସ ଇଞ୍ଜିନିୟରଙ୍କ ଦ୍ୱାରା ଯାଞ୍ଚ କରିବାକୁ କୁହାଯାଇଛି। ପାଇଲଟମାନେ ଉଡ଼ାର ପୂର୍ବରୁ ବିମାନରେ କି ପ୍ରକାର ଅସୁବିଧା ଅଛି ତାହା ଯାଞ୍ଚ କରିବାକୁ କୁହାଯାଇଛି। ଯେଉଁ ବିମାନରେ ରାଜନେତା ଯିବେ, ଯୋଗାଯୋଗ ପାଇଁ ସେଥିରେ ରେଡ଼ିଓ କମ୍ୟୁନିକେସନ୍ ଏବଂ ନାଭିଗେସନ୍ ଯନ୍ତ୍ରାଂଶ ରଖିବାକୁ କୁହାଯାଉଛି। ରାଜନେତା ଯେଉଁ ଏୟାରକ୍ରାଫ୍ଟ ହେଲିକପ୍ଟରରେ ଯିବେ, ତାହାର ପାଇଲଟଙ୍କ କମର୍ସିଆଲ ହେଲିକପ୍ଟର ଉଡ଼ାର ଲାଇସେନ୍ସ ଥିବା ଦରକାର। ପାଇଲଟଙ୍କ ସର୍ବନିମ୍ନ 500 ଘଣ୍ଟା ଉଡ଼ାଣ ଅଭିଜ୍ଞତା ଥିବା ଦରକାର। ସେହିଭଳି ରାତିରେ 10 ଘଣ୍ଟା ଚଲାଇବା ଅଭିଜ୍ଞତା ଥିବା ଦରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଲ୍ଲୀରେ ଓଡ଼ିଶା ପର୍ବ, ଦ୍ୱିତୀୟ ସନ୍ଧ୍ୟାରେ ଯୋଗ ଦେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବୈଜୟନ୍ତ, ଯାହାକୁ ନେଇ ବିଜେଡ଼ି ଉଠାଇଛି ପ୍ରଶ୍ନ। ବୈଜୟନ୍ତଙ୍କ ଗୋଡ଼ାଣିଆ ନୀତିକୁ କରିଛି ସମାଲୋଚନା। ସେପଟେ ବୈଜୟନ୍ତ ବି ରାଜ୍ୟ ଶାସକ ମୁଖିଆଙ୍କ ପ୍ରତି ମାରିଛନ୍ତି ତେର୍ଛା ବାଣ। ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍‌ଠାରେ ଓଡ଼ିଆ ପର୍ବର ଦ୍ୱିତୀୟ ସଂସ୍କରଣରେ ଦ୍ୱିତୀୟ ଦିନରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ମହକ କେବଳ ଜାତୀୟ ରାଜଧାନୀ ଦିଲ୍ଲୀ ନୁହେଁ, ସମଗ୍ର ବିଶ୍ୱରେ ଯେଉଁଠି ଓଡ଼ିଆ ସମାଜ ଅଛି ଏହାକୁ ପ୍ରଦର୍ଶିତ କରିବାକୁ ଆହ୍ୱାନ ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହାର ମହତ୍ତ୍ୱକୁ କେହି ଗୁରୁତ୍ୱ ଦେବା ପରିବର୍ତ୍ତେ ବୈଜୟନ୍ତଙ୍କ ଏଭଳି ଉପସ୍ଥିତି ସହ ଧର୍ମେନ୍ଦ୍ରଙ୍କ ସହ ଯୋଗଦାନକୁ ରାଜନୈତିକ ପଣ୍ଡିତମାନେ ଭିନ୍ନ ଆଖ୍ୟା ଦେଇଛନ୍ତି। ତେବେ ବୈଜୟନ୍ତ ବିଜେପିରେ ଯୋଗ ଦେବେ ବୋଲି ଯେଉଁ ଆଶା କରାଯାଉଥିଲା ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କୁ ମିଳିବ ବକେୟା ପ୍ରାପ୍ୟ। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କୁ ମିଳିବ ବକେୟା ପ୍ରାପ୍ୟ, ଏ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ସୂତ୍ରାନୁସାରେ ସପ୍ତମ ବେତନ କମିଶନ ଅନୁସାରେ
ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କୁ ମିଳିବ ବକେୟା ପ୍ରାପ୍ତ, ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ସୂତ୍ର ଅନୁସାରେ ସପ୍ତମ ବେତନ କମିଶନ ଅନୁସାରେ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ 1/1/2016 ବାକି ଥିବା ବକେୟା ଅର୍ଥ ଦିଆଯିବ। କାର୍ଯ୍ୟରତ କର୍ମଚାରୀ 40% ବକେୟା ଅର୍ଥ 2017 ଓ 2018 ଓ 2018-19 ବର୍ଷରେ ସେମାନେ ପାଇବେ। ଅବଶିଷ୍ଟ 60% ବକେୟା ପ୍ରାପ୍ୟ ନେଇ ରାଜ୍ୟ ସରକାର ଶୀଘ୍ର ନିଷ୍ପତ୍ତି ନେବେ। ମାତ୍ର ପେନ୍ସନ୍ ଭୋଗୀ 7% ବକେୟା ଅର୍ଥ ଏହି ସମୟରେ ପାଇବେ। ଏହାଦ୍ୱାରା 3.5 ଲକ୍ଷ କର୍ମଚାରୀ ଓ 2 ଲକ୍ଷ ପେନ୍ସନ୍ ଭୋଗୀ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। May 1ରୁ ଓଡ଼ିଆ ଅଫିସର ସୀତାଂଶୁକର ହେବେ PIB ମୁଖ୍ୟ। ଭାରତୀୟ ସୂଚନା ସେବାରେ ଓଡ଼ିଆ ଅଧିକାରୀ ସୀତାଂଶୁକର ଆସନ୍ତା May 1ରୁ PIBର ପ୍ରିନ୍ସିପାଲ ଡାଇରେକ୍ଟର ଜେନେରାଲ ଭାବେ ଦାୟିତ୍ୱ ନେବେ। ଏହି ପଦରେ ବର୍ତ୍ତମାନ ଥିବା ଫ୍ରାଙ୍କ ନାରହୋନା 30 April ଅବସର ନେବା ପରେ ସୀତାଂଶୁକର ଏହି ପଦ ସମ୍ଭାଳିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଆକାଶବାଣୀ ସମାଚାରର ମହାନିର୍ଦ୍ଦେଶକ ଥିବା ସୀତାଂଶୁକର ଏଥିପୂର୍ବରୁ ଦୂରଦର୍ଶନ ସମାଚାରର ମହାନିର୍ଦ୍ଦେଶକ, ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିସାରିଛନ୍ତି। PIB ମୁଖ୍ୟ ଭାବରେ ଯୋଗଦାନକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ପୋଲିସର ଏନକାଉଣ୍ଟର, 2 ଅପରାଧୀ ଆହତ। କଟକ ପୋଲିସର ଏନକାଉଣ୍ଟର, 2 ଅପରାଧୀ ଆହତ। କଟକ ସଦର ଥାନା ଅଞ୍ଚଳରେ ଘଟିଛି ଏହି ଏନକାଉଣ୍ଟର। ଏଥିରେ 2 ଜଣ ଅପରାଧୀ ଆହତ ହୋଇଛନ୍ତି। ସଦର ଥାନା ୱାଲ୍ମି ନିକଟରେ ପୋଲିସ ରାତିରେ ପ୍ରହରା ଦେଉଥିବା ବେଳେ 2ଟି ବାଇକ୍ରେ 2 ଜଣ ୱାଲ୍ମି ଆଡ଼କୁ ଆସୁଥିଲେ। ସେମାନେ ପୋଲିସକୁ ଦେଖି ଗାଡ଼ି ବୁଲାଇ ପଳାଇଥିଲେ। ପୋଲିସ ସେମାନଙ୍କର ପିଛା କରି ୱାଲ୍ମିରେ କୁଆଖାଇ ଗଡ଼ରେ ଅପରାଧୀଙ୍କ ନିକଟତର ହେବାରୁ ପୋଲିସ ଉପରକୁ 2 ଅପରାଧୀ ଗୁଳି ଚଳାଇଥିଲେ। ପୋଲିସ ଆତ୍ମରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲା, ଫଳରେ ସୁଧାକର ପାତ୍ର ଓରଫ ଲିପୁ ଏବଂ ମନୋଜ ମହାରଣା ଓରଫ ମଙ୍ଗୁ ଆହତ ହୋଇଛନ୍ତି। ଲିପୁ ବାମ ଗୋଡ଼ରେ ଗୁଳି ବାଜିଥିଲା ବେଳେ ମଙ୍ଗୁର 2 ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ ଆହତ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ଆଶୁ ଚିକିତ୍ସା ବିଭାଗକୁ ଅଣାଯାଇଥିଲା। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ 4:00 ଅସ୍ଥି ଶଲ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। SP ଦେବଦତ୍ତ କର ଓ ସ୍ପେଶାଲ ସ୍କ୍ୱାଡ୍ର ଅଧିକାରୀମାନେ ଏହି ଏନକାଉଣ୍ଟରରେ ସାମିଲ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଇ ଭେହିକଲକୁ ଜ୍ଞାନକୌଶଳ ଯୋଗାଇବ ଇସ୍ରୋ। ଇ ଭେହିକଲରେ ବ୍ୟବସାୟିକ ଭିତରେ ବ୍ୟବହାର କରାଯିବା ପାଇଁ ଇସ୍ରୋ ମହାକାଶ ପାଇଁ ବିକଶିତ କରିଥିବା ବ୍ୟାଟେରୀ ତିଆରି ଜ୍ଞାନକୌଶଳ ଯୋଗାଇଦେବ। ଇସ୍ରୋର ଅଧ୍ୟକ୍ଷ ଡକ୍ଟର ଶିବନ କହନ୍ତି, ମହାକାଶ ଯାନର ପ୍ରୟୋଗ ପାଇଁ ଇସ୍ରୋ 4 ପ୍ରକାରର ବ୍ୟାଟେରୀ ବିକଶିତ କରିଛି। ସେଗୁଡ଼ିକ ହେଲା 1.5 AH, 5 AH, 50 AH ଏବଂ 100 AH। ଏହି 4ଟି ବ୍ୟାଟେରୀରୁ 50 AH ଏବଂ 100 AH ବ୍ୟାଟେରୀକୁ ଇସ୍ରୋ ଅଟୋମେଟିଭ୍ ରିସର୍ଚ୍ଚ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ ଯଥାକ୍ରମେ ଇ ସ୍କୁଟର ଏବଂ ଇ କାର୍ରେ ବ୍ୟବହାର କରିବାକୁ ଦେଇଥିଲେ। ବ୍ୟାଟେରୀର କାର୍ଯ୍ୟଦକ୍ଷତାରେ ସେମାନେ ସନ୍ତୁଷ୍ଟ ବୋଲି ଜଣାପଡ଼ିଛି। ସେଥିପାଇଁ ଇସ୍ରୋ ଏବେ ଅଟୋମୋବାଇଲ୍ ସେକ୍ଟରକୁ ଏହି ଜ୍ଞାନକୌଶଳ ହସ୍ତାନ୍ତର କରିବାକୁ କାମ ଆରମ୍ଭ କରିଛି। ଗତବର୍ଷ ARAI 50 AH ବ୍ୟାଟେରୀକୁ 2-ଚକିଆ ଯାନରେ ବ୍ୟବହାର କରିଥିଲା। 2 ଘଣ୍ଟା ଚାର୍ଜ କରିବା ପରେ ଏହି ବ୍ୟାଟେରୀର ସ୍କୁଟରକୁ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ 98 କିଲୋମିଟର ଚାଲିଥିଲା। ଇସ୍ରୋର ଏହି ପଦକ୍ଷେପ ଯୋଗୁଁ ଭାରତୀୟ ଅଟୋମୋବାଇଲ୍ ସେକ୍ଟରକୁ ଖୁବ୍ ଆଶ୍ୱସ୍ତି ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଓବାଦୀ ନେତା ସବ୍ୟସାଚୀ ଲଢ଼ିବେ BJDରୁ, କହିଲେ ମିଲି ପଣ୍ଡା। ମାଓବାଦୀ ନେତା ସବ୍ୟସାଚୀ ଲଢ଼ିବେ BJDରୁ, କହିଲେ ମିଲି ପଣ୍ଡା। ସବ୍ୟସାଚୀଙ୍କ ପତ୍ନୀ ମିଲି ପଣ୍ଡା କହିଲେ, ମୁଁ ଯୋଗ ଦେଇଛି BJDରେ। ଜେଲରେ ଥିବା ମାଓବାଦୀ ନେତା ସବ୍ୟସାଚୀ ପଣ୍ଡା ଆସନ୍ତା 2019 ବିଧାନସଭା ନିର୍ବାଚନରେ BJD ଟିକେଟରୁ ରଣପୁରରୁ ଲଢ଼ିବେ। ଜେଲରୁ ମୁକ୍ତ ହୋଇନଥିଲେ, ଜେଲ ଭିତରୁ ହିଁ ଲଢ଼ିବେ। ଆଇନ ସବ୍ୟସାଚୀଙ୍କ ପାଇଁ ଯଦି ବାଧକ ହୁଏ ତେବେ ମୁଁ BJDରୁ ଟିକେଟରୁ ଲଢ଼ିବେ ବୋଲି ସବ୍ୟସାଚୀଙ୍କ ପତ୍ନୀ ମିଲି ପଣ୍ଡା କହିଛନ୍ତି। 2014 ନିର୍ବାଚନରେ ମିଲି ପଣ୍ଡା ତତ୍କାଳୀନ ଆମ ଓଡ଼ିଶା ପାର୍ଟିର ଟିକେଟରେ ମାଠିଆ ଚିହ୍ନରେ ନିର୍ବାଚନ ଲଢ଼ୁଥିଲେ। ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ BJDରେ ସାମିଲ ହୋଇଥିବା ବେଳେ ମିଲି ମଧ୍ୟ BJDରେ ସାମିଲ ହୋଇଥିବା ନେଇ ଗଣମାଧ୍ୟମ ଆଗରେ କହିଛନ୍ତି। ମିଲିଙ୍କ ଏଭଳି ମନ୍ତବ୍ୟ ରଣପୁରରେ BJDରେ ଝଡ଼ ସୃଷ୍ଟି କରିଛି। ସ୍ଥାନୀୟ ବିଧାୟକ ରବି ମହାପାତ୍ର ମାଓ ନେତାଙ୍କ ପାଇଁ BJD ଟିକେଟ ନାହିଁ ବୋଲି କହୁଥିଲା ବେଳେ ସୌମ୍ୟଙ୍କ ନବୀନଙ୍କ ସହ ବୁଝାମଣାରେ ଇଏ ଏକ ଅଂଶ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ,
ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକେଇବା ହେଡ଼ଲାଇନ୍ସ ଉପରେ। ବ୍ୟାପମ୍ ଟିମ୍ରୁ କର୍ମଚାରୀ କାଢି ନେଲା ସିବିଆଇ। ଦୁଇଟି ଇଞ୍ଜିନ୍ ବିଶିଷ୍ଟ ବିମାନରେ ଯାତ୍ରା କରିବେ ହେଭିୱେଟ୍ ନେତା। ଦିଲ୍ଲୀରେ ଓଡ଼ିଶା ପର୍ବ, ଦ୍ୱିତୀୟ ସନ୍ଧ୍ୟାରେ ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବୈଜୟନ୍ତ। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନ୍ଭୋଗୀଙ୍କୁ ମିଳିବ ବକେୟା ପ୍ରାପ୍ୟ। ମେ 1ରୁ ଓଡ଼ିଆ ଅଫିସର ସୀତାଂଶୁକର ହେବେ ପିଆଇବି ମୁଖ୍ୟ। ମାଓବାଦୀ ନେତା ସବ୍ୟସାଚୀ ଲଢ଼ିବେ ବିଜେଡ଼ିରୁ, କହିଲେ ମିଲିପଣ୍ଡା। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।